ଆଜି ମାର୍ଗଶୀର ମାସ ଶେଷ ଗୁରୁବାର। ଗାଁଠୁ ସହର ସବୁଠି ମା ଲକ୍ଷ୍ମୀଙ୍କ ଆଗମନ। ତେବେ ଝୋଟି ଚତା ସହ ଶଙ୍ଖ ହୁଳହୁଳରେ ପ୍ରକମ୍ପିତ ପୁରପଲ୍ଲୀ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଘରେ ଘରେ ପିଠାପଣାର ଆସର। ମାଣବସା ଗୁରୁବାର ଓଷା ପାଇଁ ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇଥାନ୍ତି। ଗୁରୁବାର ଦିନ ବଡ଼ି ଭୋରୁ ଉଠି ନାରୀମାନେ ସ୍ନାନାଦି କାର୍ଯ୍ୟ ସାରି ଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିଥାନ୍ତି। ଗାଁମାନଙ୍କରେ ମହିଳାମାନେ ମାଟି ଘରକୁ ଗୋବରରେ ଲିପାପୋଛା କରି ନୂତନ ଚାଉଳର ପିଠଉରେ ଝୋଟି ଏବଂ ଲକ୍ଷ୍ମୀପାଦ ଆଙ୍କନ୍ତି। ଘରର ପ୍ରତ୍ୟେକ ଦୁଆର ଅଗଣା କାନ୍ଥ ଓ ଚାରିପଟେ ଝୋଟି ଚିତା ଦ୍ୱାରା ସଜା ଯାଇଥାଏ। ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଏ।